ଆଜ୍ଞା, କିଛି ଲୋକମାନଙ୍କୁ ଦେଖିଲେ ଯୋଉ ଭୋଟରେ ସବୁ ଛିଡ଼ା ହେଉଛନ୍ତି, ମୋର ହାଡ଼ ଜଳି ଯାଉଛି। ଜୀବନରେ କେବେ କିଛି କରିନାହାନ୍ତି, ଆକୁ ପଇସା ଦେଇଦେ, ତାକୁ ମଦ ଖାଇବାକୁ ଦେଇଦେ, ଏତା କରିଦେ, ସେତା କରିଦେ, ସବୁ ମୁଁ ଦେଖୁଛି। ହେଲେ ମୁଁ ଛାଡ଼, ମୁଁ କାହା ବିଷୟରେ କିଛି କହିବିନି, କିନ୍ତୁ ଆଜି ଏମିତି ଗୋଟେ ଦମ୍ପତିକୁ ଦେଖିଛି, ତାଙ୍କ ପାଇଁ ମୋତେ ଖୁସି ଲାଗୁଛି। ଆଉ ମୋର ଆତ୍ମାରୁ ଚାହୁଁଛି କି ସେ ଜିତି ଯାଆନ୍ତୁ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଜଣେ ସମିତି ସଭ୍ୟ ପାଇଁ ଛିଡ଼ା ହେଇଛନ୍ତି, ଆଉ ଜଣେ ସରପଞ୍ଚ ପାଇଁ ଛିଡ଼ା ହେଇଛନ୍ତି। ଏଇଥିପାଇଁ ଛିଡ଼ା ହେଇଛନ୍ତି ଯେ ସେ ନିଜେ ଗରିବ, ଆଉ ଗରିବର କଷ୍ଟଟା କ'ଣ ସେ ଜାଣିଛନ୍ତି। ହେଲେ ମୁଁ ଆହୁରି ଗୋଟେ ବି କଥା କହିବି ନାନୀ, ଯେତେବେଳେ କାହା ପାଖରେ ପୋଜିସନ୍ ନଥାଏ ସେମାନେ ସବୁବେଳେ ଏମିତି ହିଁ କୁହନ୍ତି, କିନ୍ତୁ ଯେତେବେଳେ ପୋଜିସନ୍ ଆସିଯାଏ ସେମାନେ ସବୁ ଆକା ପାସୁରି ଯାଆନ୍ତି। ହେଲେ ଆପଣ ସେମିତି କରିବେନି, ଏଇ ବିଶ୍ୱାସରେ ମୁଁ ଜଗନ୍ନାଥଙ୍କୁ ଡାକୁଛି କି ଆପଣ ଜିତନ୍ତୁ। ହେଲେ ମୁଁ ଏକଲା ଆଜ୍ଞା କହୁନି, ସେ ଗାଁର ଆହୁରି ଜଣେ କେତେ କେତେ ଲୋକ କହୁଛନ୍ତି କି ଏ ମା ଯାକ ଜିତିଲେ ତାଙ୍କର ଦୁଃଖ ଆଜ୍ଞା ଫେରି ଆସିବ। ଯେତେ ଯାକ ଆସୁଛନ୍ତି ତୁଚ୍ଛା ମିଛ କଥା କହିକି ମାତ୍ର ଏ ଗରିବ ଲୋକମାନଙ୍କର କଥା ପାସୁରି ଯାଉଛନ୍ତି। ହେଲେ ତାଙ୍କ ଗାଁର ଏଇ ଦୁଇ ଦମ୍ପତି ନିଜେ ଯେହେତୁ ଗରିବ ହେଇଛନ୍ତି, ଗରିବ ଲୋକମାନଙ୍କର ଦୁଃଖ ବୁଝିପାରିବେ ବୋଲି ଲୋକମାନେ ତାଙ୍କେ ଆକା ବହୁତ ଭଲ ପାଉଛନ୍ତି, ଆଉ କହୁଛନ୍ତି ତାଙ୍କୁ ଆଜ୍ଞା ଭୋଟ ଦେବେ, ଆର ତାଙ୍କୁ ଜିତେଇବେ, ସିଏ ଜିତିଲେ ସେମାନଙ୍କର ଦୁଃଖ ବୁଝିବେ। ଶୁଣୁନାହାନ୍ତି, ସାଇକେଲର ଧରି ପଞ୍ଚାୟତ ସାରା ଘର ଘର ଗା ବୁଲି ଗରିବ ଭାଇମାନଙ୍କୁ ଭୋଟ ଭିକ୍ଷା କରୁଛି ଯେ ମୁଁ ଜିତି ସାଇନେ କି ମୋତେ ମତ ଦେଇସାଇନେ, ମୁଁ ଜିତିଲେ ମୁଁ ଏ ଗରିବ ଭାଇମାନଙ୍କ ପାଇଁ କିଛି କରିମି। ତେଣୁ ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ, ମୋ ସ୍ତ୍ରୀକି ଧରିକି ସକାଳୁ 10:00 ସାଇକେଲ ଧରି ପଞ୍ଚାୟତ ଭାଇ ଗରିବ ଭାଇମାନଙ୍କ ପାଖରେ ପହଞ୍ଚି ମୁଁ ଭୋଟ ଭିକ୍ଷା କରୁଛି। ଆଜ୍ଞା, ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ସାସଙ୍ଗ ପଞ୍ଚାୟତର ଘଟଣା। ଆଜ୍ଞା, ଆହୁରି ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ। ସେମାନେ ଗରିବ, ଆମେ ବି ଗରିବ, ଆଉ ଆମେ ସେମାନଙ୍କୁ ହିଁ ଭୋଟ ଦେବୁ, ସେମାନେ ଜିତିଲେ ସେ ଆମର ଉନ୍ନତି କରିବେ ବୋଲି ଆମେ ଭାବୁଛୁ। ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବ, ଆମେ ଯାହା ଦେଖୁଛୁ ସେମାନେ ପ୍ରତି ସକାଳୁ 10:00 ଉଠି ସାଇକେଲରେ ରାଲେ ଭୋଟ ପ୍ରଚାର କରୁଛନ୍ତି, ସନ୍ଧ୍ୟା 5:00 ଘରକୁ ଫେରୁଛନ୍ତି। ଆମେ ପ୍ରତିଦିନ ଦେଖୁଛୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ନାନୀ, ଆପଣଙ୍କ କଥା ଶୁଣି ତ ମୋତେ ବଡ଼ ଶ୍ରଦ୍ଧା ଲାଗୁଛି, ଆଉ ମୁଁ ବି ଆପଣମାନଙ୍କ ଭଳିଆ ଜଗନ୍ନାଥଙ୍କୁ ଡାକୁଛି ମାତ୍ର ଏଇ ଦମ୍ପତି ଜିତି ଯାଆନ୍ତୁ। ହେଲେ ଯିଏ ଏତେ ବଡ଼ ସାହସ କରିକି ପାଖରେ ଟଙ୍କାଟେ ନଥାଇକି ସାଇକେଲରେ ବସି ଗୋଟେ ଛୋଟିଆ କାଗଜ ଧରିକି ଗାଁ ଗାଁ ଦାଣ୍ଡ ଲୋକମାନଙ୍କୁ କହୁଛନ୍ତି କି ଆମକୁ ଆଜ୍ଞା ଭୋଟ ଦିଅନ୍ତୁ, ଆପଣମାନଙ୍କ ପାଇଁ ଆମେ ଆଜ୍ଞା ଛିଡ଼ା ହେବୁ, ସେ ନିଜେ କ'ଣ କହୁଛନ୍ତି ସେ ନାନୀ ଶୁଣନ୍ତି। ମାନଙ୍କ ପାଖରେ ଅଭିଯୋଗ କରୁଛୁ, ଗରିବ ପରିଚୟ ଦେଉଛୁ, ମାଆ ମାନେ ଆମକୁ ସାହାଯ୍ୟ କର, ଭୋଟ ଖଣ୍ଡ ଖଣ୍ଡେ ଭିକ୍ଷା ମାଗୁଛୁ, ଆଉ ମାଆ ମାନେ ଯଦି ଆମକୁ ସାହାଯ୍ୟ କରିବେ ମାଛ ଚିହ୍ନ କି ବସ୍ ଚିହ୍ନରେ ଭୋଟ ଖଣ୍ଡ ଖଣ୍ଡେ ଦେଇକି ଜୟଯୁକ୍ତ କରିବେ, ଆମେ ନିଶ୍ଚୟ ତମମାନଙ୍କର ମନ କଥା ବୁଝିପାରିବୁ, ଆଉ ଆଗକୁ ନିଜର ଦୁଃଖ ସୁଖରେ ସାଥି ହେଇକି ରହିପାରିବୁ। କିନ୍ତୁ ଆମେ ଗରିବ, ଆମେ ଗରିବଙ୍କ ମନ ନିଜେ ନିଶ୍ଚୟ ବୁଝିପାରିବୁ। ନିଶ୍ଚୟ ନାନୀ, ମୋତେ ମୁଁ ବି ଚାହୁଁଛି କି ତମେ ଯେଉଁ କଷ୍ଟ ବାଧି ଦେଇକି ଆସିଛ, ଯେଉଁ ହଟ ହଟା ହେଇଛ, ତମେ ସେ ଦୁଃଖଟା ନିହାତି ଆକା ବୁଝିପାରୁଥିବ। ଆଉ ଗୋଟେ ଗରିବ ଲୋକର ଦୁଃଖ ଯଦି ଗୋଟେ ଗରିବ ଲୋକ ଗୋଟେ ପୋଜିସନ୍ରେ ଆସିକି ବୁଝିବ, ତାଠୁ ବଡ଼ କଥା ଆଜ୍ଞା କିଛି ନାହିଁ। ଜଗନ୍ନାଥ କରନ୍ତୁ ତମେ ଜିତ, ଆଉ ଲୋକମାନଙ୍କର ଦୁଃଖ ବୁଝ, ଏତେ ଲୋକମାନେ ତମ ଉପରେ ଏକ୍ସପେକ୍ଟେସନ୍ ରଖିଛନ୍ତି, ଜାଣିଛନ୍ତି ଶୁଣନ୍ତୁ। ପଇସା ନାଗି ଆମକୁ ପଇସା ଖଣ୍ଡେଇକିରି ଭୋଟ ଖଣ୍ଡିକା ନେଇଯିବେ, ଆଉ ଭୋଟ ସରିନେ ସିଏ ସିଆଡ଼େ ଆମେ ଇଆଡ଼େ, ଆମକୁ ସେ ଅନେଇବେନି, ଆଉ ସେଇଥି ନାଗି ବା ଆମେ ଏଇ ଗରିବ ଛୁଆ ଟିକେ ଅନେଇବା ନାଗି ଧାଇଁଛୁ। ଫାଷ୍ଟ କଥା ତ ମୁଁ ଗୋଟେ କଥା ସମସ୍ତଙ୍କୁ ବାରମ୍ବାର କହୁଛି, କାହିଁକି ଆପଣମାନେ 100, 200, 500 ପାଇଁ ବିକ୍ରି ହେଇଯାଉଛନ୍ତି? କାଲି ସକାଳେ ଯଦି ଆପଣ ତାଙ୍କ ପାଖକୁ ଯିବେ ଆଉ ତାଙ୍କେ କହିବେ ଆଜ୍ଞା ଆମେ ଆପଣଙ୍କୁ ଭୋଟ ଦେଇକି ଜିତେଇଥିଲୁ, ଆପଣ ମୋର ଏଇ କାମ କରନ୍ତୁ, ସିଏ ଦରକାର ପଡ଼ିଲେ ମୁହଁରେ ବେଜତି କରିଦେବେ ଆପଣଙ୍କର। ମାଗଣାରେ ଦେଇନଥିଲ, ପଇସା ଦେଇଥିଲି, ପଇସା ବଦଳରେ ଭୋଟ ଦେଇଥିଲ, ଆଗ ଛକ ଦେଖ।
ଯଦି ତମେ ତାଙ୍କେ ଟଙ୍କାଟେ ବି ପଇସା ନ ନେଇକି ଭଲ ଲୋକକୁ ଜିତେଇଥିବ ସିଏ ତମ ପାଇଁ ଛିଡ଼ା ହବ ଆଉ ଦରକାର ପଡ଼ିଲେ ତମେ ତା କାନ ମୋଡ଼ିକି ବି କହିପାରିବ ଭାଇରେ ଟଙ୍କାଟେ ବିନା ସ୍ୱାର୍ଥରେ ତତେ ଆମେ ଜିତେଇଥିଲୁ ତୁ ଆମ ପାଇଁ କିଅଣଟା କରିଛୁ ଏଇଟା କହିପାରିବ କିନ୍ତୁ କିଛି ଲୋକ ଅଛନ୍ତି କିଛି ଟଙ୍କା ପାଇଁ ନିଜେ ବିକ୍ରି ହେଇଯାଉଛନ୍ତି ଯେଉଁଥିପାଇଁ କି ପୁରା ସମସ୍ତଙ୍କୁ ହଟ ହଟା ହେବାକୁ ପଡ଼ୁଛି ଆଉ ନାନୀ ଆପଣ ଯେଉଁଟା କହିଲେ କି ଏଇ ଦୁଇ ଜଣକୁ ଆପଣ ଭୋଟ ଦେବେ ବହୁତ ଧନ୍ୟବାଦ ଦମ୍ପତି ଦୁଇ ଜଣ ସତରେ ଜିତନ୍ତୁ ଆଉ ଆପଣମାନଙ୍କ ଭଳିଆ ଲୋକମାନଙ୍କର ଦୁଃଖ ବୁଝନ୍ତୁ।